ଆଞ୍ଚଳିକ ଶିଳ୍ପ କେନ୍ଦ୍ର ରାୟଗଡ଼ା ତରଫର ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟ ଗୁଢ଼ାରୀ ପରିସରରେ ଏକ ଉଦ୍ୟୋଗୀ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଞ୍ଚଳିକ ଶିଳ୍ପ କେନ୍ଦ୍ର ସାଧାରଣ ପରିଚାଳକ ପ୍ରଦ୍ୟୁମ୍ନ କୁମାର ପରିଡ଼ା ଯୋଗଦେଇ ଛାତ୍ରଛାତ୍ରୀମାନେ ଚାକିରି ପଛରେ ନ ଗଡ଼ି ନିଜେ ଏକ ଉଦ୍ୟୋଗୀ ପ୍ରତିଷ୍ଠା କରି ସ୍ୱାବଲମ୍ବୀ ହେବା ପାଇଁ ପରାମର୍ଶ ଦେଇଥିଲେ। ଭାରତ ସରକାରଙ୍କର କ୍ଷୁଦ୍ର ଶିଳ୍ପ ଓ ମଧ୍ୟମ ଅନୁଷ୍ଠାନ CTTC ଇଞ୍ଜିନିୟରିଂ ଭାରତ ଭୂଷଣ ନେଇକି ଭାରତ ସରକାରଙ୍କ ଯାନ୍ତ୍ରିକ ତାଲିମ ବିଷୟରେ ଆଲୋକପାତ କରିଥିଲେ। ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରତିଷ୍ଠାନ ରାୟଗଡ଼ାର ତାରିଣୀ ସେନ୍ ମେହର ଯୋଗଦେଇ ଶିଳ୍ପ ପ୍ରତିଷ୍ଠା ପାଇଁ ବିଭିନ୍ନ ତାଲିମ ଓ ବୈଷୟିକ ଜ୍ଞାନକୌଶଳ ମାଗଣାରେ ବ୍ୟାଙ୍କ ତରଫରୁ ଦିଆଯାଉଥିବା ସୂଚନା ଦେଇଥିଲେ। SBI ଗୁଢ଼ାରୀର ଶାଖା ପରିଚାଳକ SK ସମର ଯୋଗଦେଇ ବ୍ୟାଙ୍କରୁ କିପରି ସରଳ ଭାବରେ ଋଣ ମିଳିପାରିବ ଏବଂ ଋଣ ଖିଲାପ ନ କରିବାକୁ ପରାମର୍ଶ ଦେଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଅମୂଲ୍ୟ ରଞ୍ଜନ ପ୍ରଧାନ ଛାତ୍ରଛାତ୍ରୀମାନଙ୍କୁ ଆତ୍ମନିଯୁକ୍ତି ପାଇଁ ସୁବିଧା ସୁଯୋଗ ଦେବା ପାଇଁ ପରାମର୍ଶ ଦେଇଥିଲେ। ଆଞ୍ଚଳିକ ଶିଳ୍ପ କେନ୍ଦ୍ର ସହ ପରିଚାଳକ ମୋହନ ସବର ସ୍ୱାଗତ ଭାଷଣ ଦେଇଥିବା ବେଳେ ମାନସ କୁମାର ପଟେଲ ଧନ୍ୟବାଦ ଦେଇଥିଲେ। ଏହାକୁ ଗୁଢ଼ାରୀ ଶିଳ୍ପ ବିକାଶ ଅଧିକାରୀ ଲଲିତ ରଞ୍ଜନ ପ୍ରଧାନ ପରିଚାଳନା କରିଥିଲେ। ଏଥିରେ ସ୍ଥାନୀୟ ଶତାଧିକ ଲୋକ ଯୋଗ ଦେଇଥିଲେ। ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ।